ସମୟ ରଥଚକ୍ର ପରି ଗଡ଼ି ଚାଲେ। ସମୟ ସହ ତାଳ ଦେଇ ଚିରଞ୍ଜୀବୀ ହୋଇପାରେନି ପାର୍ଥିବ ଶରୀର, ମାତ୍ର ଅମଳିନ ରହିଯାଏ ସ୍ମୃତି ଫରୁଆରେ ଯଶ ଓ କୀର୍ତ୍ତି। ଏମିତି ଜଣେ କୀର୍ତ୍ତିମାନ ବ୍ୟକ୍ତିତ୍ୱ ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରାଧ୍ୟାପକ ଶ୍ରୀଯୁକ୍ତ ପ୍ରମୋଦ କୁମାର ସାହୁ ମହୋଦୟ। ଦୀର୍ଘ 30 ବର୍ଷର ବୃତ୍ତିଗତ ଜୀବନର ପ୍ରତ୍ୟେକଟି ପର୍ଯ୍ୟାୟକୁ ସୁନ୍ଦର ସାବଲୀଳ ଭାବରେ ସମ୍ପାଦିତ କରିଥିବା ସରଳ, ଶାନ୍ତ, ଅମାୟିକ ବ୍ୟକ୍ତିବିଶେଷ ପ୍ରାଧ୍ୟାପକ ଶ୍ରୀଯୁକ୍ତ ସାହୁଙ୍କ ବୃତ୍ତିଗତ ଜୀବନର ଅବସର ମୁହୂର୍ତ୍ତରେ ପରବର୍ତ୍ତୀ ଭିନ୍ନ ନିଆରା ଜୀବନ ଯାତ୍ରାର ସ୍ୱାଗତ ନିମନ୍ତେ ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ତଥା ସମସ୍ତ ସହଯୋଗୀଙ୍କ ତରଫରୁ ଆଜିର ସପ୍ତ ରୂପାୟନ ସ୍ମୃତିର ପଦ୍ମରେ ପ୍ରାଧ୍ୟାପକ ପ୍ରମୋଦ କୁମାର ସାହୁ 9 ସେପ୍ଟେମ୍ବର 1961ରେ ବରଗଡ଼ ଜିଲ୍ଲାସ୍ଥ ରାଜବୁଡ଼ା ସମ୍ବର ତଥା ପଦମପୁର ନିକଟସ୍ଥ ପୁରେନା ଗ୍ରାମରେ ପିତା ସ୍ୱର୍ଗତ ସୁବଳ ସାହୁ ଏବଂ ମାତା ଶ୍ରୀମତୀ ସତ୍ୟଭାମା ସାହୁଙ୍କ କୋଳମଣ୍ଡନ କରିଥିଲେ ଶିକ୍ଷା ଜଗତର ଉଦୀୟମାନ ଦୀପ୍ତିମନ୍ତ, ନିଷ୍ପାପ, ନିଷ୍କପଟ ଶ୍ରୀଯୁକ୍ତ ପ୍ରମୋଦ କୁମାର ସାହୁ। ପ୍ରାଥମିକ ଶିକ୍ଷା ଗ୍ରାମ ବିଦ୍ୟାଳୟରେ ସମାପ୍ତ କରି ଆଇଏ ଏବଂ ବିଏ ପଦମପୁର ଅଞ୍ଚଳ ମହାବିଦ୍ୟାଳୟରୁ କୃତିତ୍ୱର ସହ ସଫଳତା ହାସଲ କରିଥିଲେ। ଓଡ଼ିଶା ପ୍ରଦେଶର ନିପଟ ଅନୁନ୍ନତ ଅଞ୍ଚଳର ଛାତ୍ର ଭାରତର ଗର୍ବ ଗୌରବମୟ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରିବା ବାସ୍ତବିକ ପ୍ରଶଂସନୀୟ ଥିଲା। ହରିୟାଣାର କୁରୁକ୍ଷେତ୍ର ବିଶ୍ୱବିଦ୍ୟାଳୟରେ ଶିକ୍ଷାଶାସ୍ତ୍ରରେ ଏମ୍ଏ ଏବଂ ତତ୍ପରେ ପଟିଆଲା ଅନ୍ତର୍ଗତ ପଞ୍ଜାବୀ ବିଶ୍ୱବିଦ୍ୟାଳୟରୁ ଏମ୍ଫିଲ୍ ଡିଗ୍ରୀ ହାସଲ ପୂର୍ବକ ଜୀବନ ଯାତ୍ରାର ମାଙ୍ଗଳିକ ଯାତ୍ରା ଆରମ୍ଭ କରିଥିଲେ।